ରାସ୍ତା କାହିଁକି ହେଲା ନାହିଁ, କଣ ପାଇଁ ହେଲା ନାହିଁ? ଆପଣ ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣ ପ୍ରମୋସନ ଦେଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି, ଯୋଉ ଠାକୁର ନିଆଁ ଖେଳିକି ଖାଉଛନ୍ତି, ଆପଣ ଗରିବ ଲୋକ ପଇସା ବାରିକି ଆପଣ ଠାକୁର କଣ? ମୁଁ କହିନି ଆଜ୍ଞା, ଆମେ ବିରୋଧ ଦଳ ଅଛୁ, ଆମେ ଆପଣଙ୍କୁ ଆପଣଙ୍କ